ପ୍ରଥମ ଅବସ୍ଥାରେ ଯେତେବେଳେ ଦେଖିଲି ଯେତେବେଳେ ଛୁଆ ଦୁଇଟା ମରିଗଲା ପରେ ଇଏ ତିନି ନମ୍ବର ଛୁଆ ଯେତେବେଳେ ଥିଲା ବହୁତ ଛୋଟିଆଟି ହେଇଥିଲା ତାକୁ ଆମେ ଯେତେବେଳେ ଆଣିଲୁ ଏଇଠିକି ମାତ୍ର 1220 ଗ୍ରାମ ଓଜନ ଥିଲା ତା'ର ତାପରେ ତାକୁ ଆମେ ଯେମିତି ନିଜ ଝିଅ ଭଳିଆ ଯେମିତି ପାଳନ୍ତି ଛୁଆଙ୍କୁ ସେଇଭଳିଆ ଆମେ ପାଳନ କଲୁ ଚ୍ୟାଲେଞ୍ଜ ତ ବହୁତ ଥିଲା କଷ୍ଟ ବି ବହୁତ ଥିଲା ସେଥିପାଇଁ ରାତି ଅନିଦ୍ରା ବି ବହୁତ ହେବାକୁ ପଡ଼ିଛି ଦୁଇ ମାସ ତିନି ମାସ କାଳ ଚ୍ୟାଲେଞ୍ଜ ତ ବହୁତ ଥିଲା ତାପରେ ଭଲ ହେଲା ବଡ଼ ହେଲା ଖୁସି ଲାଗୁଛି।